ଆଜି ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟର ପାଖକୁ ଯାଆନ୍ତୁ। ଅନେକ ଲୋକ କଣ କୁହନ୍ତି, ନାଇଁ, ଡକ୍ଟର ଦରକାର ନାହିଁ, ଡାକ୍ତରୀ ଚିକିତ୍ସା ଦରକାର ନାହିଁ। ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏପରି ଏକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷକ, ଭ୍ରାନ୍ତ ଦଳ ଗୁଡ଼ିକ ଆସିଛନ୍ତି, ଯେଉଁମାନେ ଡକ୍ଟର ପାଖକୁ ଯିବା ପାଇଁ ମନା କରନ୍ତି। ସେମାନେ କୁହନ୍ତି ଯେ ଆମର ପରମେଶ୍ୱର ଆରୋଗ୍ୟକାରୀ, ଆମକୁ ଡକ୍ଟର ପାଖକୁ ଯିବା ଉଚିତ ନୁହେଁ। ଯେଉଁମାନେ ଡକ୍ଟରୀ ଚିକିତ୍ସା ନିଅନ୍ତି, ସେମାନଙ୍କ ପାଇଁ ସ୍ୱର୍ଗରେ ଜାଗା ନାହିଁ। ଏଇ କଥା ସେମାନେ କୁହନ୍ତି। ସେମାନଙ୍କୁ ନୂତନ ଜିରୁସାଲମରେ ଜାଗା ନାହିଁ, ସେମାନେ ସିଓନରେ ଯାଇପାରିବେ ନାହିଁ। ଏପରି ଏକ ଭ୍ରାନ୍ତ ଦଳ ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ। ସେମାନେ ଏବେ ସେମାନଙ୍କର ଆଧିପତ୍ୟ ବିସ୍ତାର କରି ଯାଉଛନ୍ତି। ଯେଉଁମାନେ ଗୋଟେ ସମୟରେ ଔଷଧ ସେବନ କରୁଥିଲେ, ଏମାନଙ୍କ ଶିକ୍ଷାରେ ପଡ଼ି ଔଷଧ ଖାଇବା, ଡାକ୍ତରୀ ଚିକିତ୍ସା ନେବା ସବୁ ଛାଡ଼ି ଦେଇଛନ୍ତି। ମୁଁ ଏପରି ଅନେକଙ୍କୁ ଜାଣେ, ବ୍ୟକ୍ତିଗତ ଭାବରେ ଜାଣେ। ଆମର ଜଣେ ପରିଚିତ ଭଉଣୀ ହେବେ ସେ, ତାଙ୍କର ବହୁତ ଦିନରୁ ଦେହ ଅସୁସ୍ଥ ଥିଲା, ଔଷଧ ସେବନ କରୁଥିଲେ, ଭଲ ଥିଲେ, ଟିଚର ଜଣେ, ବହୁତ ଭଲ ଥିଲେ। କିନ୍ତୁ କାଳକ୍ରମେ କଣ ହେଲା, ସେ ସେଇ ବିଶ୍ୱାସ ମତର ଲୋକମାନଙ୍କ ପାଖକୁ ଗଲେ। ସେଠି ଗିର୍ଜା ପ୍ରାର୍ଥନା ଯାଉ ଯାଉ କଣ ହେଲା, ସେମାନେ ଔଷଧ ଖାଇବା ପାଇଁ ମନା କଲେ। କହିଲେ, ଆମର ପ୍ରଭୁ ମହାନ ପରମେଶ୍ୱର, ଔଷଧ ଖାଇଲେ ସେ ରାଗି ଯାଆନ୍ତି, ଏ ଗୋଟେ ପାପ ଅଟେ। ଔଷଧ ସେବନ ସେ ବନ୍ଦ କରିଦେଲେ। ସେ ଧୀରେ ଧୀରେ ଅସୁସ୍ଥ ହେଲେ ଆଉ ସେ ମୃତ୍ୟୁବରଣ କଲେ। ଗତ ଦିନମାନଙ୍କ ଆଉ ଗୋଟେ ଘଟଣା ଶୁଣୁଥିଲି। ଜଣେ ଲୋକ ଭଲ ଥିଲେ, ଭଲ ଗିର୍ଜା ପ୍ରାର୍ଥନା ଯାଉଥିଲେ। ହଠାତ୍ ସେଇ ବିଶ୍ୱାସ ମତରେ ଗଲା ପରେ ଔଷଧ ସେବନ ବନ୍ଦ କଲେ। ଏବେ ସେ ମୃତ୍ୟୁ ଶଯ୍ୟାରେ ସଂଘର୍ଷ କରୁଛନ୍ତି। ତାକୁ ଡକ୍ଟର ପାଖକୁ ନେବା ପରିବର୍ତ୍ତେ କଣ କହୁଛନ୍ତି, ଇଏ ସିଓନକୁ ଯିବେ, ଏ ପ୍ରଭୁଙ୍କ ରାଜ୍ୟକୁ ଯିବେ। ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। କିଏ କହିଲା ଆପଣଙ୍କୁ ଔଷଧ ସେବନ ପାପ ବୋଲି? ଆପଣଙ୍କୁ କିଏ କହିଲା? ମୋର ପ୍ରିୟ ଭାଇ ଭଉଣୀ, ବାଇବଲର ଗୋଟେ ପଦ ମୁଁ ପଢିବା ପାଇଁ ଚାହେଁ। ମାଥିଉ ତାର 9 ପର୍ବ 12 ପଦ ଲେଖାଯାଉଛି, କିନ୍ତୁ ସେ ତା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଗୋଟେ ଘଟଣାକୁ କେନ୍ଦ୍ର କରି କହୁଛନ୍ତି ଆଉ ଏଇ କଥା ଉଲ୍ଲେଖ ଲେଖାଯାଏ, ସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ। ଯଦି ଆପଣଙ୍କ ଶରୀର ଅସୁସ୍ଥତା ନାହିଁ, ଆପଣ ଡକ୍ଟର ପାଖକୁ ଯାଆନ୍ତୁ ନାହିଁ। ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ତ ଅଛି। ଯଦି ଆପଣଙ୍କର ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ପରିବାର ବୟସ୍କ ବାପା ମା, ସେମାନଙ୍କୁ ଯଦି ଆପଣ ଡାକ୍ତରୀ ଚିକିତ୍ସା ଦଉନାହାନ୍ତି, ଆପଣ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆଉ ବିଶେଷ କରି ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଆପଣଙ୍କୁ ଆପଣ ଶରୀରର ଯତ୍ନ ନେବା ପାଇଁ ପଡିବ। ବାଇବଲରେ ପରମେଶ୍ୱର ଔଷଧ ଖାଇବା ପାଇଁ ମନା କରିନାହାନ୍ତି ବା ଯେଉଁମାନେ ଔଷଧ ସେବନ କରୁଛନ୍ତି, ସେମାନଙ୍କୁ ଗାଳି ଦଉନାହାନ୍ତି। ଜଣେ ସ୍ତ୍ରୀ ଲୋକ 12 ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଉଛନ୍ତି, କୌଣସି ବୈଦ୍ୟ ଔଷଧ କାମ ଦଉନାହିଁ। ସେ ଯୀଶୁଙ୍କ କତିକି ଆସୁଛନ୍ତି। ଯୀଶୁ ଗାଳି କରୁନାହାନ୍ତି, ତୁ ଏତେ ଚିକିତ୍ସା କରି ବୁଲିଲୁ, ଏବେ ଶେଷରେ ଆସୁଛୁ, କହିନାହାନ୍ତି। ତାପରେ ଦୟାରେ ବିଗଳିତ ହେଲେ, କହିଲେ, ଶାନ୍ତିରେ ଚାଲି ଯା, ତୁ ସୁସ୍ଥ ହେଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଯିହୋବା ରାଫା ପରମେଶ୍ୱର, ସେ ସୁସ୍ଥକାରୀ ପରମେଶ୍ୱର, କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ମନା କରିନାହାନ୍ତି। ତେଣୁ ଦୟାକରି ମୁଁ ହାତ ଯୋଡ଼ି କହୁଛି, ଯଦି ଆପଣଙ୍କର ଶାରୀରିକ ଅସୁସ୍ଥତା ଅଛି, ଦୟାକରି ଡକ୍ଟର ପାଖକୁ ଯାଆନ୍ତୁ। ମେଡିକାଲ ସାଇନ୍ସଟା ହଉଛି ଶେଷ କାଳର ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ବ୍ଲେସିଂ ଏଇଟା। ଆଉ ଆଜିର ସମୟରେ ମେଡିକାଲ ସାଇନ୍ସ ଏତେ ଡେଭଲପ କରିଛି, ଆଗ ସେୟା ନଥିଲା। ଆଗ ଲୋକମାନେ ଶସ୍ତା ରୋଗରେ ମରିଯାଉଥିଲେ, କିନ୍ତୁ ଆଜିର ସମୟରେ ବହୁତ ବଡ ବଡ ରୋଗରେ ମଧ୍ୟ ଲୋକ ଚିକିତ୍ସିତ ହୋଇ ସୁସ୍ଥତା ପାଉଛନ୍ତି। ଆପଣ ଦେଖିବେ, ଆମର ଦେଶରେ ସିଏମସି ଭେଲୋର ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସ, ସୁଦୃଢ ବିଶ୍ୱାସୀ ନୀତି ଆରମ୍ଭ କରିଥିଲେ। ସିଏମସି ଲୁଧିଆନା, ଆପଣ ଆମ ଦେଶରେ ମଧ୍ୟ ଅନେକ ସ୍ଥାନ ଦେଖିବେ, ଆମର ରାଜ୍ୟରେ ମଧ୍ୟ ଆପଣଙ୍କ ଜିଲ୍ଲା ଗୁଡ଼ିକରେ ଅନେକ ଖ୍ରୀଷ୍ଟିଆନ ଚିକିତ୍ସାଳୟ ଗୁଡାକ ରହିଛି, ଅନେକ ଖ୍ରୀଷ୍ଟିଆନ ଡକ୍ଟର୍ସ ଅଛନ୍ତି। ଯଦି ଡକ୍ଟରୀ ଚିକିତ୍ସା ପ୍ରଭୁ ଇଚ୍ଛା କରୁନାହାନ୍ତି, ହେଲେ ଆମେ କାହିଁକି ଡକ୍ଟର ପାଠ ପଢିବା ପାଇଁ ଯିବୁ? ପ୍ରଭୁ ମନା କରିନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଔଷଧ ସେବନ କଲେ ମଧ୍ୟ ଆପଣ ମରିବେ, ନ କଲେ ବି ମରିବେ। କିନ୍ତୁ ଔଷଧ ସେବନ କରିବା ପାପ ନୁହେଁ। ଔଷଧ ସେବନ କରନ୍ତୁ, ଔଷଧ ସେବନ କରିବା ଦରକାର, ଔଷଧ ଦେବା ଦରକାର। ଜଣେ ରୋଗୀ ଲୋକ ଯେ କଷ୍ଟ ପାଉଛନ୍ତି, ତାଙ୍କୁ ଯଦି ଯନ୍ତ୍ରଣାରେ ଛାଡ଼ିଦେବା, ଏହା ଏକ ଅମାନୁଷିକ କାର୍ଯ୍ୟ ଅଟେ, ଏହା ଏକ ମାନବିକତା ବିହୀନ କାର୍ଯ୍ୟ ଅଟେ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆପଣଙ୍କ ବିଶ୍ୱାସକୁ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ବିଶ୍ୱାସକୁ ଅନ୍ୟ ଉପରେ ଲଦନ୍ତୁ ନାହିଁ। କୁହନ୍ତୁ ନାହିଁ ଯେ ଔଷଧ ସେବନ କରିବା ତ ସେ ନରକକୁ ଯିବେ ବୋଲି। ମଦ ପିଇଲେ ନରକକୁ ଯିବେ, ବ୍ୟଭିଚାର କଲେ ନରକକୁ ଯିବେ, ଚୋରି କଲେ ନରକକୁ ଯିବେ, ମିଛ କଲେ ନରକକୁ ଯିବେ, ଗଞ୍ଜେଇ ଖାଇଲେ ନରକକୁ ଯିବେ, ନାନା ପ୍ରକାର ଅସାଧୁ କାର୍ଯ୍ୟ କଲେ ନରକକୁ, କିନ୍ତୁ ଔଷଧ ଖାଇକି ନରକକୁ ଯିବନି। ଔଷଧ ସେବନ କରନ୍ତୁ। ଏଇଟା ହଉଛି ଶେଷ କାଳରେ ଯୋଉ ପେନ୍ ଗୁଡାକ ବଢୁଛି, ଆଗକୁ ଆହୁରି ଅଧିକ ଯନ୍ତ୍ରଣା ଆସିବ, ଏହାର ଟେମ୍ପୋରାରୀ ରିଲିଫ ଅଟେ ମେଡିକାଲ ସାଇନ୍ସ, ପରମାନେଣ୍ଟ ରିଲିଫ ନୁହଁ। ଆପଣ କହିବା ପାଇଁ ଚାହେଁ, ଆପଣଙ୍କ ସହରରେ ଆପଣ ଟ୍ରିଟମେଣ୍ଟ ହୁଅନ୍ତୁ। ଆପଣ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ସିଏମସି ଭେଲୋର ଯାଆନ୍ତୁ, ଆମେରିକା ବି ଯାଆନ୍ତୁ, ସେମାନେ ଔଷଧ ହିଁ ଦେବେ। ଏହା କଣ ଅଟେ? ଏହା ସାମୟିକ ଉପଚାର ଅଟେ, ଅଳ୍ପ ସମୟ ପାଇଁ ଟିକେ ସାମାନ୍ୟ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ତାହା ତ କରିବ। ଆପଣ ଔଷଧ ଖାଇଲେ ବି ମରିବେ, ନ ଖାଇଲେ ବି ମରିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଔଷଧ ସେବନ ପାପ ନୁହେଁ। ଔଷଧ ସେବନ କରିବା ଲୋକ ନରକକୁ ଯିବେ ନାହିଁ। ତେଣୁ ଆପଣମାନେ ଏ ଭ୍ରାନ୍ତ ଶିକ୍ଷା ଦିଅନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ଡକ୍ଟର ପାଖକୁ ଯାଆନ୍ତୁ। ତେଣୁ କଷ୍ଟ ପାଉଛନ୍ତି, ସାହାଯ୍ୟ କରନ୍ତୁ, ସେମାନଙ୍କୁ ଟ୍ରିଟମେଣ୍ଟ ଦିଅନ୍ତୁ, ଟ୍ରିଟମେଣ୍ଟ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ବିଭ୍ରାନ୍ତିକର ଶିକ୍ଷା ଗୁଡାକର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ମୁଁ ଦେଖୁଛି ଅନେକଙ୍କୁ, ଅନେକ ଯୁବା ଲୋକମାନେ, ଅନେକ ଟ୍ୟାଲେଣ୍ଟେଡ ପଟେନ୍ସିଆଲ ଥିବା ଲୋକମାନେ, ଅଭିଷିକ୍ତ ସେବକମାନେ ସାମାନ୍ୟ ସାମାନ୍ୟ ଚିକିତ୍ସା ନ କରି ମରିଯାଉଛନ୍ତି। ଅନେକ ଭଉଣୀମାନଙ୍କୁ ମୁଁ ଦେଖିଛି, ଉତ୍ତମ ସେବିକା ମାନେ ଔଷଧ ସେବନ ନ କରିକି ଚାଲି ଯାଇଛନ୍ତି। କିଏ କହିଲା? ଏ ଭ୍ରାନ୍ତ ମତ କୋଉଠୁ ଆସିଲା? ବାଇବଲ ସାରା ଆପଣ ଖୋଜିଲେ ପାଇବେନି, ବାଇବଲ ସାରା ପାଇବେନି। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ସମ୍ଭବ, ଆପଣ ଆଜିଠାରୁ ଔଷଧ ଆରମ୍ଭ କରନ୍ତୁ, ପ୍ରାର୍ଥନା କରନ୍ତୁ, ଔଷଧ ସେବନ କରନ୍ତୁ। ଏ ପ୍ରକାର ଭ୍ରାନ୍ତ ମତକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୟାକରି ଆପଣଙ୍କୁ ପ୍ରଭୁ ଯୋଉ ଜୀବନ ଦେଇଛନ୍ତି, ବଞ୍ଚନ୍ତୁ। ଆପଣଙ୍କର ଆବଶ୍ୟକ ଅଛି ଆପଣଙ୍କ ପରିବାରକୁ, ଆପଣଙ୍କ ଆବଶ୍ୟକ ଅଛି ସେବା କାର୍ଯ୍ୟକୁ, ଆପଣଙ୍କ ଆବଶ୍ୟକ ଅଛି ପିଲାମାନଙ୍କୁ। ଆପଣ ସେ ବିଶ୍ୱାସରେ ଆଗକୁ ବଢ଼ନ୍ତୁ, ଔଷଧ ସେବନ କରନ୍ତୁ। ବାଇବଲ ମନା କରୁନାହିଁ, କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଯେ ସୁସ୍ଥ ଲୋକମାନଙ୍କ ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଯାଆନ୍ତୁ, ଭଲ ଡକ୍ଟରର ଚିକିତ୍ସା ନିଅନ୍ତୁ। ପ୍ରଭୁ ଆଜି ଏହି ସମୟରେ ମେଡିକାଲ ସାଇନ୍ସକୁ ଏତେ ଉନ୍ନତ କରିଛନ୍ତି, ଏତେ ସମୃଦ୍ଧ କରିଛନ୍ତି, ତାଙ୍କ ନାମର ଗୌରବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମେଡିକାଲ ସାଇନ୍ସ ପାଇଁ, ମୁଁ ଧନ୍ୟବାଦ ଦିଏ ମେଡିକାଲ ଡକ୍ଟର୍ସ ମାନଙ୍କ ପାଇଁ। ଅନେକ ଭଲ ଡକ୍ଟର୍ସ ମାନଙ୍କୁ ମୁଁ ଜାଣେ, ଜାଣେ ସେମାନେ ଏହା ସେବା ମନୋଭାବରେ କରିଛନ୍ତି। ଭଲ ବିଶ୍ୱାସୀ ସେମାନେ, ଆତ୍ମାରେ ପରିପୂର୍ଣ୍ଣ ବିଶ୍ୱାସୀ ସେମାନେ, ଅଭିଷିକ୍ତ ଦାସମାନେ, କିନ୍ତୁ ଡକ୍ଟର ସେମାନେ ଚିକିତ୍ସା କରନ୍ତି। ସେମାନେ ଜାଣିଛନ୍ତି ଏହା ପ୍ରଭୁଙ୍କର ଗୋଟେ ସାମାନ୍ୟ ସାହାଯ୍ୟ ମାନବ ସମାଜ ପାଇଁ, ଏହା ପରମାନେଣ୍ଟ ରିଲିଫ ନୁହଁ। କଷ୍ଟ ପାଇବେ ଆପଣ, କିନ୍ତୁ କଷ୍ଟରୁ ଯନ୍ତ୍ରଣାରୁ ଅଳ୍ପ ତ ରକ୍ଷା ପାଇପାରିବେ। ପ୍ରଭୁ ଆପଣଙ୍କୁ ଯୋଉ ମହତ ଉଦ୍ଦେଶ୍ୟ ରଖିଛନ୍ତି, ତାହା ତ ଆପଣ ବଞ୍ଚିପାରିବେ। ଦୟାକରି ମୁଁ ଆପଣମାନଙ୍କୁ ପୁଣି ଥରେ ହାତ ଯୋଡ଼ି କହିବା ପାଇଁ ଚାହେଁ, ଡକ୍ଟର ପାଖକୁ ଯାଆନ୍ତୁ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଅନେକ ଭ୍ରାନ୍ତ ଶିକ୍ଷା ଅନେକ ପରିବାରକୁ ଭାଙ୍ଗି ଦଉଛି, ଅନେକ ଯୁବା ଯୁବତୀମାନଙ୍କୁ ନଷ୍ଟ କରିଦଉଛି, ଅନେକ ପରିବାର ଭାଙ୍ଗି ଯାଉଛି, ଅନେକ ସୁଖ୍ୟାତି ସମ୍ପନ୍ନ ସେବକମାନେ ଚିକିତ୍ସା ନ ନେଇ ଚାଲି ଯାଉଛନ୍ତି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ଏ ଭ୍ରାନ୍ତ ଶିକ୍ଷାରୁ ଲୋକମାନଙ୍କୁ ବାହାରିବା ପାଇଁ ସାହାଯ୍ୟ କର। ହେ ଯିହୋବା ରାଫା ପରମେଶ୍ୱର, ମୁଁ ପ୍ରାର୍ଥନା କରେ, ଆପଣ ଯୋଉ ଟେମ୍ପୋରାରୀ ରିଲିଫ ପାଇଁ ମେଡିକାଲ ସାଇନ୍ସକୁ ଡେଭଲପ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ଗୋଟେ ଦିନ ଆସିବ ପ୍ରଭୁ, ଆମମାନଙ୍କ ଶରୀର କଷ୍ଟ ନଥିବ, ରୋଗ ନଥିବ। ସେଇ ଦିନ ପର୍ଯ୍ୟନ୍ତ ଆପଣ ମେଡିକାଲ ସାଇନ୍ସକୁ ରଖିଛନ୍ତି, ତା ଗ୍ରହଣ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।